ମୋରମ୍ ଚାଲାଣକୁ ବିରୋଧ କରି ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗ ବାଲେଶ୍ୱର ଜିଲ୍ଲାରୁ ଆସିଛି ବାଲେଶ୍ୱର ନୀଳଗିରି କୁମୁଡିହା ଗ୍ରାମରେ ମୋରମ୍ ଚାଲାଣକୁ ବିରୋଧ କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି କୁମୁଡିହା ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କର ନିଜସ୍ୱ ଜାଗାରେ ପୋଖରୀ ଖୋଳିବା ପରେ ମୋରମ୍ ବାହାରିଥିଲା ଏହାପରେ ମୋରମ୍କୁ ରାଜସ୍ୱ ବିଭାଗ ରୟାଲିଟି ଧାର୍ଯ୍ୟ କରିଥିଲା ମୋରମ୍ ଚାଲାଣକୁ ନେଇ ଆରମ୍ଭ ହୋଇଛି ଗାଁରେ ତୁମ୍ଫି ତୋଫାନ ସରକାରୀ ସ୍ଥାନ ଦେଇ ମୋରମ୍ ଚାଲାଣ ହେଉଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି ପଡ଼ିଆ ଖରାପ ହେବାରୁ এখন বিরোধ করাড়ি মালিক ও সপক্ষবাদী গ্রামবাসী ঠেঙ্গার আক্রমণ করে অভিযোগ হয়েছে গুণ্ডা লগাই গ্রামবাসী আক্রমণ করেছে সেপর গ্রামবাসী আক্রমণ প্রত্যা রণক্ষেত্র পালটি দিছে।